ଏଇଠି ଶୁଣୁଛ, ମୁଁ ନା ମା ହବାକୁ ଯାଉଛି। ଆବେ ଆବେ ସେ ଛୁଆ ମୋରି ତ। ସମସ୍ତେ ଫୋନ କରିକି ସକାଳୁ ଏଇ ଗୋଟାଏ କଥା ପଚାରୁଛନ୍ତି, ମୁଁ କେତେ ଜଣଙ୍କୁ ଜବାବ ଦେବି କହିଲ? ଡକ୍ଟର କହୁଥିଲେ ଗୋରା ଛୁଆଟିଏ। ହଁ ସେ ଶିବୁନା ରହିଥିବ। ଡାମେରା ରାବି ଦେଲାଲୋ କାଉ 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 ଡାମେରା ରାବି ଦେଲାଲୋ କାଉ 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 भारी ଟୋକା ଛନ୍ଦର ମନ୍ଦର କରୁଛି ହେଲେ ବହୁତ ଆଖି ତଳେ ଅଛି ଯୋଉ ଜାଗାରେ ନିଶରେ କେବେ ଥରେ ଦାଗ ଟିକେ ଲଗାରେ ହଁ ରଙ୍ଗ କୋଉଠି ଅଛୁ କିଲୋ ଛଟିକି ପଢାମଣି କହୁନୁ ଫୋନ ପଚାରି ପାରିବି ତାକୁ। ନାଇଁ ନାଇଁ ଭିଡ଼ିଓ କଲିଂରେ ସେ ଆସିବେ। ମଲା ଝାଡ଼ା କେହି ରହ ଜାନୁ ଚାଲନା ତମର ମୋର ଗୁପଚୁପ ଖାଇବାକୁ ଯିବା। ଥାଉ କିଛି ଦରକାର ନାହିଁ, ଗେଲୁ କହିକି ଗୋଟାଏ ଖୋଇଦବ, ବାକି ସବୁ ନିଜେ ଠୁସ୍ ଠୁସ୍ କରିକି ଖାଇଦବ। ପଇସା ଦେଲା ବେଳକୁ ମୁଁ ଦେବି। ଗୁପୁଚୁପୁ କି ବେଜିତ ରେ। ଇଏ ମାଉସୀ ବାହାଘର କେମିତି କଟିଲା? କହନି କହନି ପୁଅ ଘର ବାଲା ଆଇଥିଲେ, ଏଇ ବାନ ନାନି ନାନି ବାନ ନିଲି ନିଲି ବାନ ଏଇ ବାନ ଆସିଲି ମାଇଲେ ବାନ ଫୁଟିଲା ଢୋ ଏପଟ